କିନ୍ତୁ ସେ ପିଲାମାନେ ବର୍ତ୍ତମାନ ଏତେ ପ୍ରାକ୍ଟିସ୍ କରିସାରିଲେ ଘୋଡ଼ା ପରେ ବସି ରେସିଂ କରିବା ଘାଟି ଉପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ କରୁଛି। ଯଦି ତାଙ୍କ ପାଇଁ ଘୋଡ଼ା ରେସିଂରେ କିଛି ଗୋଟେ ଟ୍ରେନିଂ ଦିଆଯାଆନ୍ତା ମୁଁ ଭାବୁଛି ବୋଧେ ମାଲକାନଗିରି ଜିଲ୍ଲା ବୋଧେ ଆମର ଭାରତ ବର୍ଷରେ ଆଦିବାସୀ ଟ୍ରାଇବାଲ୍ ପିଲାମାନେ ସବୁଠୁ ଉଚ୍ଚକୋଟୀର ରେସିଂ କରିପାରନ୍ତେ, ହର୍ସ ରେସିଂରେ ସେମାନେ ଭଲ କୃତିତ୍ୱ ଅର୍ଜନ କରିପାରନ୍ତେ। ଏହା ନିଶ୍ଚିନ୍ତ ଭାବରେ ଆମର ମାଲକାନଗିରି ଜିଲ୍ଲାର ଗର୍ବ। ଆଦିବାସୀ ଟ୍ରାଇବାଲ୍ ଲୋକମାନେ ସେମାନେ ଛୋଟ ଛୋଟ ପିଲା ବି ଘୋଡ଼ା ରେସ୍ କରିକି ଦ୍ରୁତ ଗତିରେ ପବନ ବେଗରେ ସେମାନେ ଜଙ୍ଗଲ ମଧ୍ୟରେ ଘାଟିରେ ଦୌଡ଼ୁଛନ୍ତି।